ସାଙ୍ଗମାନେ ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ ଆଜିର ଯେଉଁ ରେସିପି ଭୂଷଙ୍ଗ ପତ୍ରକୁ ପୁରା ବହୁତ ସୁଆଦିଆ ବନେଇବାର ଗୋଟେ ମଜାଦାର ରେସିପି। 5 ବର୍ଷ ପର୍ଯ୍ୟନ୍ତ ଆକୁ ଷ୍ଟୋର କରିକି ବି ରଖିପାରିବ। ଏତେ ସୁଆଦିଆ ବନିଯିବ। ଗୋଟେ ଥର ଆପଣ କୌଣସି ବି ତରକାରୀରେ ପକାଇଦେବେ କି କୌଣସି ସୁଜି ଉପମା ହେଉ ପକାଇବେ ତ ତା'ର ସ୍ୱାଦ ନା ବହୁତ ବଢ଼ିଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ପ୍ରଥମେ ଭୂଷଙ୍ଗ ପତ୍ର ନେଇଯାଇଥିଲି, ତାକୁ ଭଲ ଭାବରେ ଧୋଇକିରି ଫ୍ୟାନ୍ ପାଖରେ ଥରେ ଶୁଖାଇ ଦେଇଥିଲି। ପାଣି ଛାଡ଼ିଗଲା ପରେ ଭୂଷଙ୍ଗ ପତ୍ର ଗୁଡ଼ାକ ସବୁ ଗୋଟା ଗୋଟା ହେଇକିରି ତାକୁ ତାର ଯେଉଁ ଛୋଟ ଛୋଟ ପତଳା ଯେଉଁ ଡାଳି ଟାଇପ୍ର ଥାଏ ସେ କେଣ୍ଡାରୁ ଡାଳିରୁ କାଢ଼ି ଦେଇଥିଲି। ତାପରେ ଦେଖନ୍ତୁ, କାଢ଼ି ସାରିଲା ପରେ ପ୍ରଥମେ କଡ଼େଇଟେ ଆମେ ଗ୍ୟାସ୍ରେ ବସାଇ ଦେଇଛୁ। ଆଉ ସେ କଡ଼େଇ ହାଲକା ଗରମ ହେଲାଣି, ମାନେ ବେଶୀ ଗରମ କରିବେନି କି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେନି କି ହାଇ ବି କରିବେନି, ପୁରା ଲୋ ରଖିବେ ଗ୍ୟାସ୍ର ଫ୍ଲେମ୍। ତାପରେ କଡ଼େଇ ବେଶୀ ଗରମ କରିବେନି, ଅଳ୍ପ ହାଲକା ଗରମ ହେଲା ପରେ ସବୁଯାକ ଭୂଷଙ୍ଗ ପତ୍ର ଏମିତି ଅଳ୍ପ ଅଳ୍ପ କି ପକାଇ ନେବେ। ଆଉ ସବୁଠୁ ବଡ଼ ଜିନିଷ ଧ୍ୟାନ ରଖିବେ, ସବୁବେଳେ ଏମିତି ଖଡ଼ିକା ଚଲେଇ ଚାଲିବେ, ଜମାରୁ ବି ଅଟକିବେନି। ତଳ ଭୂଷଙ୍ଗ ପତ୍ର ବିଲକୁଲ ବି ଫୁଟିବନି। ତାପରେ ଟିକେ ଇଏ ଝାଳେଇବ, ସେଇଟା ଧ୍ୟାନ ରଖିବେ। ଝାଳେଇଲେ ଜମା ବି ଆପଣ ଡରିବେନି କି ନାହିଁ ଝାଳେଇଲାଣି ଖରାପ ହେଇଯିବ, କିଛି ଖରାପ ହେବନି, ଆହୁରି ବଢ଼ିଆ ସ୍ୱାଦ ବଢ଼ିଯିବ। ଆଉ ଯଦି ଥରେ ଫୁଟିଗଲା ନା ସାଙ୍ଗମାନେ ଭୂଷଙ୍ଗ ପତ୍ର, ତା'ର ସ୍ୱାଦ ଜମା ରହିବନି। କେବଳ ଗରମରେ ସେକିଲା ଭଳିଆ ଭାଜିବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି କ'ଣ ହେଲାଣି, ପୁରା ହାଲକା ହାଲକା ପୁରା ନରମ ହେଇ ଆସିଲାଣି। ଦେଖନ୍ତୁ ପୁରା ହାତକୁ ପୁରା ସଫ୍ଟ ଲାଗିଲାଣି, ପୁରା ନରମ ଟାଇପ୍ର ହେଇଗଲାଣି। ଏମିତି ମୋତେ ତ ଏ ଭୂଷଙ୍ଗ ପତ୍ର ମୁଁ ପ୍ରାୟ ସବୁଥରକ ଏମିତି ଷ୍ଟୋର କରି ରଖେ। ଆଉ ପୁରା 5 ବର୍ଷ ଆପଣ ଯେତେ ସରିବା ପର୍ଯ୍ୟନ୍ତ ପୁରା ଷ୍ଟୋର ହେଇକି ରହିବ। କିନ୍ତୁ ଆର ସ୍ୱାଦ ଆପଣ କଞ୍ଚାରେ ଯେମିତି ସ୍ୱାଦ ଥିବ ନା, ଆକୁ ଯଦି ଷ୍ଟୋର କରିକି ମାନେ ଡ୍ରାଏ କରିକି ରଖିବେ ତା'ର ଆହୁରି ସ୍ୱାଦ ଆସିଯିବ। ତ ସାଙ୍ଗମାନେ ସବୁବେଳେ ତ କଞ୍ଚା ଭୂଷଙ୍ଗ ପତ୍ର ମିଳିବନି, ତ ଏମିତି ଆମେ ଷ୍ଟୋର କରିକି ଆକୁ ରଖିପାରିବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ମୁଁ ପୁରା ଯେତେବେଳେ ଭାଜି ସାରିଲାଣି, ଅଧା ଭାଜି ହେଇଗଲାଣି, ତ ଇଏ ପୁରା ସଫ୍ଟ ହେଇଗଲାଣି, ପୁରା ନରମ ଟାଇପ୍ର ହେଇଗଲାଣି, କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ଏଇ ଦେଖନ୍ତୁ, ପୁରା ଯେଉଁ ଗ୍ରୀନ୍ କଲର୍ ଥିଲା ଟିକେ ଫିକାଳିଆ ଆସିଗଲାଣି। ତ ଏଇଠି କଲର୍ ଚେଞ୍ଜ ହେଇଗଲାଣି। ତ ଏମିତି ପୁରା କଣ୍ଟିନ୍ୟୁଅସଲି ମୁଁ ୟାକୁ ପୁରା ଉପର ତଳ କରି ଚଲେଇ ଚାଲିଛି। ବିଲକୁଲ ବି 1% ବି ୟାକୁ ଛାଡ଼ିନି, ଜମା ବି ଛାଡ଼ିନି, ଏମିତି ଚଲେଇ ଚାଲିଛି। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଛି, ବିଲକୁଲ ହାଇ କରିବେନି। ତ ଦେଖନ୍ତୁ ପୁରା ସଫ୍ଟ ହେଇଗଲାଣି, ପୁରା ଡ୍ରାଇନେସ୍ ଆସିଗଲାଣି। ଏବେ ଆମେ ଏଇଠି କ'ଣ କରିବା, ଦେଖନ୍ତୁ ହାତରେ ଚାପିକି ଦେଖୁଛି କିନ୍ତୁ କୌଣସି ଭାଙ୍ଗିବାର ସାଉଣ୍ଡ ଆସୁନି। କିନ୍ତୁ ତାପରେ ଆମେ ଏମିତି ଚଲେଇ ଚାଲିବା, ବିଲକୁଲ ବି ଆପଣ ଛାଡ଼ିବେନି ଯେ ପର୍ଯ୍ୟନ୍ତ ସେ ସାଉଣ୍ଡଟା ନ ଆସିଛି। ତ ଆପଣଙ୍କୁ ସେ ସାଉଣ୍ଡଟା ବି ମୁଁ ଏଇଠି ଶୁଣେଇବି, କେତେବେଳେ ଆସିବ। ତ ସାଙ୍ଗମାନେ ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ ଏଇଠି ଭୂଷଙ୍ଗ ପତ୍ର ପୁରା ଗୋଟା ଗୋଟା ହେବା ସାଙ୍ଗେ ସାଙ୍ଗେ କେତେ ସଫ୍ଟ, ପୁରା ନରମ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ରେସିପିଟି ଯଦି ଭଲ ଲାଗେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଏଇଠି ଦେଖନ୍ତୁ ଜମା ଲାଗି ହେଉନି, ପତ୍ର ପୁରା ଗୋଟା ଗୋଟା ହେଇଗଲାଣି। ତ ଏମିତି ପୁରା କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବେ। ସାଙ୍ଗମାନେ ଏମିତି ବହୁତ ସାରା ରେସିପି ନେଇକି ଆସିଛି, ଆପଣ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଏ ଭୂଷଙ୍ଗ ପତ୍ରକୁ ଯେତେବେଳେ ଡ୍ରାଏ କରି ରଖିବେ, ଆପଣ ଡାଲମା ବନାନ୍ତୁ କି କୌଣସି ତରକାରୀ ବନାନ୍ତୁ, ସରିଲା ପରେ ତରକାରୀ ଯେତେବେଳେ ସରିଯାଉଛି, ମାନେ ରେଡ଼ି ହେଇଯାଉଛି, ସେତେବେଳେ ଗ୍ୟାସ୍କୁ ବନ୍ଦ କରିଦେବେ, ଆଧରୁ ଅଧା ଚାମଚ ପକାଇ ଘୋଡ଼େଇ ଦେବେ। ତ ଏଇଠି ଦେଖନ୍ତୁ ପତ୍ରଟା ଅଧା ଅଧା ଭାଙ୍ଗି ହେବା ଆସିଲାଣି। ଆଉ ମାନେ ଦେଖନ୍ତୁ କେମିତି ଭାଙ୍ଗିଲାଣି, ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଭାଙ୍ଗି ହେଇ ଆସିଲାଣି ପତ୍ର। ତ ଏବେ ଆମେ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା। ଆଉ ପତ୍ରରେ ଟିକେ କ୍ରଞ୍ଚି ମାନେ କଡ଼ା ଅଂଶ ଟିକେ ଟିକେ ଆସିଗଲାଣି, ପତ୍ର ପୁରା କଡ଼କ ହେଇକି ଆସିଲାଣି। ପୁରା ଯେତେବେଳେ ହାର୍ଡ଼ ହେଇଯିବ ସେତେବେଳେ ଆପଣଙ୍କର ଏଇଟା ରେଡ଼ି ହେଇଯିବ। ତ ଚାଲନ୍ତୁ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ପତ୍ର ଭାଙ୍ଗି ଆସିଲାଣି,
आउ पूरा भल से केतବେଳେ भांगी हबो पूरा से टाइम पर्यंत आपन को चले एमती उलट पलट करी चले पड़ो। सांग माने जो मेथी पत्र आसूची से तो यही टाइप ही बनाऊँच। मेथी पत्र को भी ड्राई कर रखुंट जो खाद्य रे बहुत स्वाद बने बढ़े दिए। मेथी पत्र आउ पुदीना पत्र भी आसीगला मार्केट को, धनिया पत्र भी मार्केट को आसीगला। तो देखु केमती साउंड होउची। तो यही टाइप सांग माने ए टाइप साउंड ही आसला। तो ये देखो सांग माने पूरा पाउडर ही आसला पूरा जो साउंड भल से साउंड ही आसला। मुझे गैस बंद कर सारा। गैस बंद कर सारा पर देखो हाथ में मकचिकी देखो केते बढ़िया से पाउडर हो जाऊँगी। आपन को ये मिक्सी जार रे पूरा पाउडर करेंगे एमती हाथ में मकची देवे। तो ये देखो पूरा गुंड हो जाऊँगी। आउ एते बढ़िया यार बास्ना आसीज ना सांग माने भाजिला बेले भी टिके टिके बास्ना आसीबो। तो ये देखो पूरा केमती पाउडर हो गला। आपको कौन सी भी एयर टाइट कंटेनर रे भरिकी रखिने जिते वर्ष चाहिए जेपर्यंत आपंकर ये रेसिपी न सरी से पर्यंत आप स्टोर कर रखिपारे। कौन सी भी आधे खराब हम नहीं। आउ ये तरकारी स्वाद बढ़िया संगे संगे बहुत ही भल लगे ये पत्र खाइबापी कि मसला रूप आप व्यवहार करेंगे। गरम मसला रे आपन जदि बनाऊँ कौन प्रकार गरम मसला ए गोटे चामच भी ताथे मिसेक व्यवहार करेंगे। सांग माने जेमती आपन भजा जीरा गुंड व्यवहार करती एटा सेमती ही व्यवहार करेंगे। आर स्वाद भी सेते बढ़िया आसीबो। तो सांग माने आजिर ए रेसिपी केमती लगिला मते कमेंट बॉक्स रे निश्चिंत जनइबे। तो ये देखंतु बास्ना तो मो घर कंपिला। आपण केबे बनाउचंदी आ ये बास्ना आपण घर केबे आसुची मते निश्चिंत जनइबे। आज पे सांग माने एतिकी रहुची। पुणी देखाबो नुआ एक रेसिपी सहित। किंतु सांग माने आपण माने जणैया को जमार भूलिबेनी आपणकर ए रेसिपी केमती बनिला आ केबे प्रस्तुत करिवे। जदि आपणको बारी घरे भूसंग गछ अछि निश्चिंत एटा बनेके स्टोर करंतु। तो सांग माने आजिर ए रेसिपी एतिकी रहुची। पुणी देखाब नुआ एक रेसिपी सहित। ए समय रे ए चैनल रे देखा जमार भूलबेनी सबुदिन किछि नुआ आपण मन पई। सांग माने ये देखो दुईटा बोतल पूरा भर्ती होगी बनिकी रखिली। तो आप निश्चिंत बनातु आउ एंजॉय करंतु। जय श्री जगन्नाथ।